ହାଇ ଭିଉଅର୍ସ, ନମସ୍ତେ। ଆଜି ଆମେ କଥା ହେବା ଗୋଟେ ଓଡ଼ିଆରେ କଷାକଷି ଭେଜ୍ ରେସିପି ଉପରେ। ୟୁଜୁଆଲି ସାଧାରେ କଷାକଷି ଆଇଟମ୍ରେ ଆସିଲେ ଆମ ମନକୁ ଆସିଥାଏ ପୋଟଳ ଆଳୁ ରସା କିମ୍ବା କୋବି ଆଳୁ ରସା କିମ୍ବା ପଣସ କଠା, ଇଭିନ୍ ବି ପଣସ କଠା ରସା। କିନ୍ତୁ ଆଜି ଆମେ କଥା ହେବା ଗୋଟେ ଡିଫରେଣ୍ଟ ୟୁନିକ୍ ଆଇଟମ୍, ଜହ୍ନି ଆଳୁ କଷା। ଆଜି ଆମେ ଯେଉଁ ଜହ୍ନି ଆଳୁ କଷା କରିବା, ୟୁଜୁଆଲି କଷା କଷି ତରକାରୀ ଟିକେ ଝୋଳ ରହିଥାଏ, କିନ୍ତୁ ଆମର ଏ ଜହ୍ନି ଆଳୁ କଷାରେ ଟିକେ ଗ୍ରେଭିଟା ଆପଣ ଥିକ୍ ଗ୍ରେଭି ରହିବ। ଆପଣ ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ କିମ୍ବା ଇଭିନ୍ ଆପଣ ରାଇସ୍ ଡାଲ ସହିତ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆମେ ଜହ୍ନି ଆଳୁ କଷାର ପ୍ରିପାରେସନ୍ କେମିତି। ଜହ୍ନି ଆଳୁ କଷା ପାଇଁ ଆମେ ଦୁଇଟା ଲମ୍ବା ଜହ୍ନି, ମିଡ଼ିୟମ୍ ସାଇଜ୍ ଆଳୁ ଦୁଇଟା, ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଛନ୍ତି। ବଟା ମସଲା ପାଇଁ ଆମେ ଗୋଟେ ବଡ଼ ପିଆଜ, ଅଦା ଅଳ୍ପ କିଛି, ରସୁଣ 12-15 ପାଖୁଡ଼ା, ଦୁଇଟି କଞ୍ଚା ଲଙ୍କା, ଗୋଟା ଜିରା କିଛି ଆଉ ଗୋଟା ଧନିଆ କିଛି ନେଇଛନ୍ତି। ଆମେ ଇଏ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା ମସଲାରେ ଆମେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଗୋଟା ଜିରା, ଦୁଇଟି ତେଜପତ୍ର ଆଉ ସଲ୍ଟ କିଛି ନେଇଛନ୍ତି। ତେଲ ଗରମ ହୋଇଗଲେ ସେଥିରେ କଟା ହୋଇଥିବା ଜହ୍ନି ଆଳୁ ପକାଇ ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସଲ୍ଟ ପକାଇ ଭଲ ଭାବରେ ଗୋଳେଇ ଦେବା। ଜହ୍ନି ଆଳୁକୁ ଆପଣମାନେ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫ୍ରାଏ କରିନେବେ ଆଉ ଟ୍ରାଏ କରିବେ ଯେମିତି ଜହ୍ନିରୁ ପାଣି ସବୁ ବାହାରିଯାଏ। ଜହ୍ନି ଆଳୁ ଭାଜି ହୋଇଗଲେ ସେସବୁକୁ ଗୋଟେ ଜାଗାକୁ କାଢ଼ି ନିଅନ୍ତୁ। ତାପରେ ସେଇ କଢ଼େଇରେ କିଛି ତେଲ ନେଇଯାଆନ୍ତୁ ଆଉ ସେଥିରେ ତେଜପତ୍ର, ଗୋଟା ଜିରା ପକାଇ ଦିଅନ୍ତୁ। ତାପରେ କାଟିକି ରଖିଥିବା ପିଆଜ କିଛି ପକାଇ ଫ୍ରାଏ କରି ନିଅନ୍ତୁ। ପିଆଜ ଅଳ୍ପ ସମୟ ଫ୍ରାଏ କରି ସେଥିରେ ଲଙ୍କାଗୁଣ୍ଡ କିଛି ପକାଇ ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମନେ ରଖିଥିବେ ଆପଣ ଅଲରେଡ଼ି କିଛି ହଳଦୀ ଗୁଣ୍ଡ ଜହ୍ନି ଭାଜିଲା ବେଳେ ୟୁଜ୍ କରିଛନ୍ତି, ତେଣୁ ସେହି ଅନୁସାରେ ଆପଣ ମସଲାରେ ଟିକେ କମ୍ ହଳଦୀ ଗୁଣ୍ଡ ଦେବେ। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। କିଛି ସମୟ କଷିଲା ପରେ ସେଥିରେ ଟମାଟର ଗୁଡ଼ିକ ପକାଇ ଆଉ କିଛି ସମୟ କଷନ୍ତୁ। ଆପଣ ମସଲାର କଲର୍ରୁ ଜାଣିପାରିବେ ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ସେଥିରେ ଫ୍ରାଏ କରି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇ ଭଲ ଭାବେ ମିକ୍ସ କରିନେବା। ତାପରେ ସେଥିରେ ଲିଡ୍ 5 ମିନିଟ୍ ପାଇଁ କଭର୍ କରି ନିଅନ୍ତୁ। ଦେଖନ୍ତୁ ଜହ୍ନି ଆଳୁ ବି ମସଲା ସହ କଷି ହୋଇ ଆସିଲାଣି। ଆହୁରି 5 ମିନିଟ୍ କଷି ନେବା। 10 ମିନିଟ୍ ଜହ୍ନି ଆଳୁକୁ ମସଲା ସହ କଷିଲା ପରେ ଏବେ ସେଥିରେ କିଛି ପାଣି ଦେଇଦେବା। ମୁଁ ଯେହେତୁ ଏଇ ଗ୍ରେଭିଟା ଟିକେ ଶୁଖା ଶୁଖା କରିବି ତେଣୁ କମ୍ ପାଣି ଦେଇଛି। ଆପଣ ଟିକେ ଅଧିକା ଝୋଳ ରଖିବାକୁ ଚାହୁଁଥିଲେ ସେହି ଅନୁସାରେ ପାଣି ଦେବେ। ଏବେ ଭଲ ଭାବରେ ଗୋଳେଇ ଦେଲା ପରେ 5 ମିନିଟ୍ ପୁଣି ଲିଡ୍କୁ କଭର୍ କରି ନିଅନ୍ତୁ। ଏବେ ଦେଖନ୍ତୁ ଆମର ଜହ୍ନି ଆଳୁ କଷା ରେଡ଼ି ହୋଇଗଲାଣି। ଆଳୁ ଗୁଡ଼ିକ ବି ପ୍ରପରଲି ସିଝିଗଲାଣି। ଦେଖନ୍ତୁ ଗ୍ରେଭିଟା ବି କେତେ ଆଟ୍ରାକ୍ଟିଭ୍ ଦିଶୁଛି। ଏବେ ଆମର ଜହ୍ନି ଆଳୁ କଷା ରେଡ଼ି ହୋଇଗଲା। କେମିତି ଲାଗିଲା ଜହ୍ନି ଆଳୁ କଷା ରେସିପିଟା? I Hope ବହୁତ ଲୋକଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଡେଫିନେଟଲି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ହଁ, ନିହାତି ଭାବେ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ବି ଖୁଆନ୍ତୁ। ତାପରେ ଆପଣ ଜାଣିପାରିବେ ଆକ୍ଚୁଆଲି ଏଇ ଯେଉଁ ରେସିପିର କେତେ ବଢ଼ିଆ ସ୍ୱାଦ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ କମେଣ୍ଟ ବି ଦିଅନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଆସୁଥିବା ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିପାରିବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Till then, tata.